ଏଇଟା ନିଜେ ହଲଧର ନାକ ଆମର ପଦ୍ମଶ୍ରୀ ହଲଧର ନାକ ହ୍ୟାଲୋ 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 କେନ୍ତା ଜଣ ଆପଣ ମାନେ ନମସ୍କାର ସମସ୍ତଙ୍କୁ ୱେଲକମ୍ ଟୁ ଦିସ୍ ପାଣ୍ଡେ ବ୍ଲଗ୍ସ ତ ଫ୍ରେଣ୍ଡସ୍ ଆଜିର ସେ ନିନ୍ଦା ଅଛି କି ଆଜି ଚୋଲ ନେଇଯିବାର ଅଛି ପଞ୍ଚାୟତ ନିକେ ତ ଯୋଉ ଚୋଲ ନେଇଯିମା ତାପରେ ଆଜିର ଦିନଟା କାଣା କାଣା ହଉଛି ମୁଁ ଆପଣମାନଙ୍କୁ ଦେଖାମି ତ ପହିଲା ଯୋଉ ଚୋଲ ଆଣି ପକା ମା ଦାଦା ଘରେ ଚୋଲ ବି ଆଣି ପକାଲେ ନ କାର ଜହନି ନାଦା ଫ୍ରେଣ୍ଡସ୍ ପହଞ୍ଚି ବି ଗଲୁନ ଆଉ ବେଶୀ କିଏ ବି ନେଇନ ବେଲେ କମ୍ କମ୍ ଭିଡ଼ ଅଛେ ଜଲ୍ଦି ହେଇଯିବା ପାଇଁ ଲାଗୁଛେ ବାକି ବାଇକ୍ ବୁକା ଦେଖିକରି ତ କିନ୍ କିଣା ଲୋକମାନେ ଯେଇଛନ୍ ଆଇଟା ଅଧା ବସିଛନ୍ 8 ବଜେନୁ ଆସିଲୁନ 9 ବାଜିଲାନ ଭାଇ ସାହେବ ଘଣ୍ଟେ ବେଲାନ ତ ବୋର୍ ହେଇଯାଉଛେ ବି ଆଉ ମୁଇଁ ତ ଏତ୍କି ବୋର୍ ନେବାର ବେଶୀ ବେଲେ ମୋର ଏଡ଼ିଟ୍ ଅଛେ ତ ବେଲେ ଏଡ଼ିଟ୍ କରୁଛେ ଏଡ଼ିଟ୍ ନି କରି ସାରବାର ତେଲ ଏତ୍କି ବେଲ ବାଇକ୍ରେ ଇନ ବସିକରି ମସ୍ତ ଏଡ଼ିଟ୍ କରିଛେ ଛିଡ଼ି ଛିଡ଼ି ଆଣିଯିବି ନା ଫେର୍ ମୁଇଁ ଯେ ଇନ ବସିକରି ଏତ୍କି ବେଲେ ତ ଏଡ଼ିଟ୍ କରୁଛେ ତାହେଲେ ବସ୍ ତ ଫାଇନାଲି ଏବେ ଯାଏ ହେଲା ସମ୍ଭବ ଗଲାନ ଆଗ୍କେ ମୁଇଁ ବାଇକ୍ ଧରିକରି ଯିମି ଆଗ୍କେ ସେନୁ ଚୋଲ ନେବାର ଅଛେ ଗୋଟେ ପ୍ୟାକେଟ୍ ଲଦି ସାରିଦେଲୁନ ଆଉ ଗୋଟେ ପ୍ୟାକେଟ୍ଟେ ଅଛି ଦୁଇଟା ପ୍ୟାକେଟ୍ ମୋତେ ବସ୍ବାର ପଡ଼ବା ପୁରା ଏଇ ଲାଇଟ୍ ନ ହିଁ ବସ୍ବାର ପଡ଼ବାନ ଢିକି ନ ଭରିଦେବ ମୋଟା ତ ଜରୁରତ ଭିଡ଼ିଓ ବନେବାର ପଡ଼ସି ବସ୍ 2 ବସ୍ତାକେ ଲଦି ଦେଲୁ ଉପର ତଲା ପୁରା ଲଦି ଦେଇଛୁ ତତେ କମ୍ଫର୍ଟରେ ବସି ହଉଛେ ତ ମୋତେ ମୁଇଁ କେତେ ବସିବି ଦେ ଜାଗା ଦେଖ ଖାଲି ଜାଗା ମୁଁ ପୁରା ଲାଇଟ୍ରେ ବସ୍ବାର ପଡ଼ବା ହାଏ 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 ହେବା କି ନିରି ଘରେ ଚୋଲ ବି ରଖିଦେଲୁ ଆଉ ପୁରା ଖରା ଖରା ଦିନ ହାଲତ ପୁରା ଖରାପ ହେଇଛେ ଆଉ ଇହାଦେ ଯାଉଛୁ ଫେର ସେ କୁନାର ଗାଡି ଆଣିଥିଲୁ କାଲି ରାତିକା ରହି ଭାଇ ତ ମତେ ଚାଲିଲା ଶମ୍ଭୁ କୁନାର ଗାଡି ଧରିକରି ହେଇଥିଲା ବେଲେ ସେ ଗାଡିକେ ଯାଇକରି ସେମାନଙ୍କ ନ ଦେଲେ ଯାଏ ଆଉ ହଁ ମୋର ବାଲ ବି ପୁରା ବହୁତ ହେଇଯାଇଛେ ଦେଖିବାର ଥିବା ଆପଣମାନେ ତ ଉପରେ ଉପରେ ଖାଲି ବେଶୀ ହେଇଛେ ତରା ତରା ତ କିଛି ନି ହେବାର ତାହେଲେ ବେଲେ ଉପରେ ଉପରେ ଖାଲି ଯାଇକରି ଟିକେ ସେଟିଂ କରିଦେମି କାଁ ଯା ଭଞ୍ଜା ଭଞ୍ଜା ବି ହେଇଛନ୍ତି ଦେଖ ଭଞ୍ଜା ବି ଆସିଗଲି ରାତି ତୁମର ବି ବାଲ ବାକି ବହୁତ ବଡ଼ ହେଲାନ କାଟମା ତୁମଟା ବି ଦେଖ ପୁରା କେତେ ବଡ଼ ହେଲାନ ନା ଚାଲ ଯିବା ବେଲେ ମୋ ସାଙ୍ଗେ ଚାଲ ଦେଖ କୁନା ନେଇ ଆସିଲେ କେନ ହଇରାଣ କରୁଛ ଇନ ଗାଡି ରଖିଲେ ଆମେ କିଣାଡୁ ନେଇ ପାରମୁ କହୁଛ ଏଇ ଗାଡିକେ ଫେକେ ତାଙ୍କର ଘରକେ ନେଇକରି ବାଟେ ରଖବାର ପଡ଼ବା ଏନ୍ତା ହଇରାଣ ନି କରବ ଗୁରୁ ତାପରେ ପିଟି ଦବ ପଚକର ହେଲା ବାକି ଏନ୍ତା ହଇରାଣ ନି କରବ few moments later inge asigo lagi pura bal to bodhi nei mast ache baba bai laguji bake didi katma eba inke ala kena bodhi hanisi je samajhi bal tike tike no kalli bela kehni ad ke ni kati upre khali besi jutla bela upre khali kati dei au ha yaha de dipak ghorar beri ad ke asi chu gadhwal lagi ghora to pen tike short maruche ବେଲେ ଏଟା ଦୀପକ ଘର ବେରିଆଡ଼କେ ଆସିଛୁ ଗାଧି ଗୋଟେ ସେ ନରସିଂହାର ଚାଲଧାର ଚୁଲ ଧରି ନିଶେ ତ ଯେନ୍ତା ପେନ୍ ପଡୁଛି କେନ୍ ସିଷ୍ଟମ ନୁ ଓହୋ ମଜା ଆସିଯିବା ବସ୍ ମଜା ଆସିଯିବା ମ୍ୟାଚ୍ ମ୍ୟାଚ୍ ଲାଇକ୍ ଖେବା ଲାଗି ବସିଗଲି ନ ଆଜି ଯେ ଭାତ ଆଲୁ ଭଜା ଲେଥା ହାଏ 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 ଆଉ ଲେମ୍ବୁ ଆର୍ ମିର୍ଚା ତ ମସ୍ତ ଇହାଦେ ଖାଇବାର ଅଛି ଭୟା କର ମସ୍ତି କର ଲାଇଫ କେ ଏନ୍ଜୟ କର ଆଉ ଇଆଡ଼େ ଦେଖ ଖାଇ ଖାଇ କରି ଟିଭି ଦେଖା ହଉଛି ମୁଭିର ନାଁ ହଉଛି ମଗଧିରା ତ ଇହାଦେ ଆମେ ଦେଖ ବାହାରି ଗଲୁ ନ ମହୋତ୍ସବ ଦେଖି ତ ଫେର ଯୋଉ ଯୋଉ ପଦମପୁର ହେଉଛେ ଆମେ ନି ଯିମୁ ଏଇଟା ତ ହେଇନି ପାରେ ବସ୍ ଏଇଟା ନି ହେଇପାରେ ପଗ ବି ଆସିଗଲି ନା ଦେଖ ପୁରା ତିନିଟା ବାହାରି ସାରିଲୁ ନବି ଆଜିର ଷ୍ଟାର୍ଟ ହେଲା 1 ତାରିଖ ହେବା 1 ତାରିଖ ନା 2 ତାରିଖ ଯାଏ 2 ତାରିଖ ଯାଏ ମୁଇଁ 2 ତାରିଖ ଯାଏ ହେବା ଆମେ ଇହାଦେ ଯିମୁ ଓ ଟାଇମ୍ ହେଲା ନା କେତେ 8:10 8:10 ଅଛି ଇହାଦେ ଯାଉଛୁ ଆମେ ତ ଯୋଉ ଆଜି ମଜା କର୍ମା ଆଉ ଫଙ୍କସନ୍ ମାନେ ବି ହେବା ତାପରେ ଯେନ୍ ଯେନ୍ ସେ କମ୍ପିଟିସନ୍ ମାନେ ହେଇଥିଲା ସେ କମ୍ପିଟିସନ୍ ମାନଙ୍କର ପ୍ରାଇଜ୍ ମାନେ ବି ଦେବେ ତ ମୁଇଁ ଆପଣମାନଙ୍କୁ ଦେଖାମି ଆଜିକା ପୁରା ଗ୍ରୁପ୍ ସେନ୍କେ ପହଞ୍ଚି ସାରିଲେ ନ ଆଉ କଲ୍ କରୁଛନ୍ ଆସ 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 ଜଲ୍ଦି ବୋଲିକରି ଆମର ଟିକେ ଘରେ କାମ ଟିକେ ପଡ଼ିଯାଇଥିଲା ବେଲେ ସେଥିଲାଗି ଆମେ ନି ବାହାରି ଦେଇଥିଲେ 8 ବାଜିଗଲାନ ଆଉ ନି ଯିବାର ଦେଲେ ଏତ୍କି ବେଲ ଆଉ ହଁ ଇଟା ଏନ୍ତା ହଉଛେ କି ସକାଳେ ଆମେ ଯେନ୍ କାମ ଅଛେ କାମ ମାନେ କରିଦଉଛୁ ଆଉ ଇଭିନିଂରେ ଯେନ୍ଟା ହଉଛେ ଆମେ ଯାତ୍ରା ଦେଖିଯାଉଛୁ
कहें जे कि पदमपुर रे हो जे बेले दिल्ली हो जाओ दिल्ली पूरा सादा जो जो बोली करी आसी जो नाइट हिजु तो बेले आपन मान को से जिनिसटा भनली लाउदबा तो मु जे करी आपन मान को डायरेक्ट यात्रा रे देखो जाए चलो यहा दे बोंटा होची पैसा यात्रा देखि जइछु बेले चली मते दिया होची कडा रे हेटा हेटा अरे केना क्या चाहते हो देखो फ्रेंड्स एतकी पैसा सपतर भी मिली वाला अब यहाँ देखो डायरेक्ट जीवा महोत्सव देखी तो फ्रेंड्स देखो आसुन सर पहला ग्रुप टा तमने लेटी दुली ऊपर के चोरी जेले नो बेला देखो इटा तो आसे नहीं पारन ना तो जो जन इटा सुशांत दिव्य टा सबे जन पूरा फुल ग्रुप पूरा आज बहुत भिड़ जन मैं किसी कर नहीं पार्बार सुट भी किसी कर नहीं पार्बार पूरा बहुत भिड़ जन जेनता उतरी कर आसे मुझे ग्रुप साइ फिर मिलावर अच्छे बस सुशांत सबे पूरा बसी जानी दिव्य बहुत डर दिव्य बहुत डर आज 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 बहुत बढ़िया लगे कम चलिए आज बढ़िया लगे ना देखी पार्थ आपने से जानी हलधर नाक आम पद्मश्री हलधर नाक कविता कहजन तो हाँ मुझे जे करी आपन को देखामी बहुत भिड जन मुझे किसी भलसे कर पार्बार बस तो इधर लगे सरीए आउ क्या लगे बहुत गोवा जवा अच्छा इटा भी सुबुद भाई नहीं कि जाने कही दू जावा कि सुबुद भाई नहीं कि जाने तो हाँ मुझे जेन्ता हाँ मुझे आपको देखामी जिते हाँ मुझे आपको देखा ट्राए करमी क्या लगे एतक भिड़ भितर नहीं हबार बस नहीं हबार तो फ्रेंड्स फिर के आसिक देख टोरा टोरा बसी छूँ आईटा पूरा डेंजर है लेटी दुल भी पूरा आउ टे डेंजर है तो इस भी एक्सपीरियंस बस सारे मुड़ की लगुच्छे बेस किसी नहीं